ବିଦ୍ୟାଳୟ ଥିଲା ଆମ ପାଇଁ ମନ୍ଦିର, ସେଇ ମନ୍ଦିରରେ ଥିଲେ କେତେ କୁନି କୁନି ଠାକୁର। ମନେ ପଡ଼େ ଆଜି କେଡ଼ମ୍ବାର ବିଦ୍ୟାଳୟ, ଆମ ପାଇଁ ଥିଲା ବନ୍ଧୁତ୍ୱର ଦ୍ୱାର। ବୟସର ପାହାଚରେ ପାଦ ଦଉ ଦଉ ସମୟର ଅଖ ଦେଇଛି ଦୂରେଇ। ଇଚ୍ଛା ହୁଏ ପୁଣି ଫେରିବାକୁ ସେଇ ମାଟି ଗଢ଼ା ବୟସକୁ, ସେଇ ମାଟି ଗଢ଼ା ବୟସକୁ। ବିଦ୍ୟାଳୟ ଥିଲା ଆମ ପାଇଁ ମନ୍ଦିର, ସେଇ ମନ୍ଦିରରେ ଥିଲେ କେତେ କୁନି କୁନି ଠାକୁର, କେତେ କୁନି କୁନି ଠାକୁର। କିଛି ମିଠା ମିଠା ସ୍ମୃତି ମନେ ପଡ଼ିଯାଏ ଆଜି, କିଛି ମିଠା ମିଠା ସ୍ମୃତି ମନେ ପଡ଼ିଯାଏ ଆଜି। ମୋ ପୁରୁଣା ବନ୍ଧୁତ୍ୱକୁ ଦେଖି 20 ବର୍ଷର ହୋଇଛି ଯେ ଅନ୍ତ, ମିଶିଗଲୁ ସାଙ୍ଗ ଆମେ ହୃଦୟର ପାଖ ପାଖ। ବିଦ୍ୟାଳୟକୁ ଯେବେ ଦେଲି ମୋର ପାଦ, ସେବେଠୁ ଆରମ୍ଭ ହେଲା ବନ୍ଧୁତ୍ୱର ହାତ। ହାତ ଧରି ଚାଲିବାକୁ ଦେଇଥିଲେ କଥା, ସମୟର ଆଘାତରେ ଭୁଲିଗଲି ବନ୍ଧୁତ୍ୱର କଥା। ଜନମ ମରଣ ଏ ତ ସଂସାରର ନୀତି, କେବେ ପୁଣି ଦେଖା ହେବା ଜାଣିନାହିଁ ସଂସାରର ସବୁ ସୁଖ ମିଳୁ ମୋ ବନ୍ଧୁକୁ, ଏତିକି ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କୁ।